ଆଜି ଆମେ ସାଙ୍ଗମାନେ ସମସ୍ତେ ମିଶିକି ଭାବିଲୁ ଆଜି ଗୋଟେ ଫିଷ୍ଟ କରିବୁ। ସ୍କୁଲ ସରିବା ପରେ ଆରମ୍ଭ ହୋଇଯାଇଥିଲା କଲେଜ ଦିନ। ଗାଁ ଛାଡ଼ି କିଏ କୁଆଡ଼େ ରହିଲେ। ସ୍କୁଲରେ ବିତେଇଥିବା ସେ ମଜାମସ୍ତି ଦିନ ଗୁଡ଼ିକୁ ବହୁତ ଦିନ ହେଇଗଲାଣି। ସାଙ୍ଗମାନଙ୍କର ଏକା ସାଙ୍ଗରେ ଭେଟ ବି ହେଇନଥିଲା। ସେଥିପାଇଁ ଭାବିଲୁ ଏଥର ହଷ୍ଟେଲରୁ ଘରକୁ ଗଲା ପରେ ଆମେ ଫିଷ୍ଟର ପ୍ଲାନ୍ ଗୋଟେ। ତେଣୁ ଏଇ ଖରା ଛୁଟିରେ ଆମେ ସମସ୍ତେ ଏକାଠି ହେଲୁ ଆଉ ଫିଷ୍ଟରେ ଆମେ ଡିସାଇଡ୍ କଲୁ ଯେ ଚିକେନ୍ ସାଲାଡ଼ ଆଉ ପାମ୍ପଡ଼, ତା ସାଙ୍ଗକୁ ଚିକେନ୍ ପକୋଡ଼ା ଟିକେ କରି ଖାଇବା। ଚିକେନ୍ ତ ଆମେ ସବୁବେଳେ ଖାଉଛୁ, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ବସି ଯେଉଁ ଖାଇବାର ମଜା, ସେଇଟା ଆଉ କେଉଁଠି ମିଳେନି, କେବଳ ସାଙ୍ଗମାନଙ୍କ ପାଖରେ ହିଁ ଥାଏ। ଆମ ଜୀବନରେ ଅନେକ ସାଙ୍ଗ ଆସନ୍ତି, ହେଲେ ସ୍କୁଲ ସାଙ୍ଗ ସବୁଠାରୁ ନିଆରା। ଆପଣ ଯଦି ମୋ ସହ ଏକମତ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆମେ ତ କେହି ରୋଷେଇ ଶିଖିନଥିଲୁ, ହେଲେ ୟୁଟ୍ୟୁବରୁ ଦେଖିକି ଯାହା ଯେତିକି କଲୁ, ସେତିକିରେ ସାଙ୍ଗମାନଙ୍କ ସାଙ୍ଗରେ ମିଶି ଖାଇଲୁ ଆଉ ସେଇଟା ବହୁତ ସ୍ୱାଦିଷ୍ଟ ଥିଲା। ପକୋଡ଼ା ଖାଇସାରିବା ପରେ ଭାତ, ଚିକେନ୍, ସାଲାଡ଼ ଆଉ ପାମ୍ପଡ଼ ରେଡି ହେଇଯାଇଥିଲା ଆଉ ଆମେ ତାକୁ ମନ ଖୁସିରେ ଖାଇ ଏନ୍ଜୟ କରିଥିଲୁ। ସେ ଦିନଟା ଏମିତି ଥିଲା। Thanks for watching.